ଅନ୍ୟତମ ପୂର୍ବରୁ ଆମେ ସମସ୍ତେ ବଞ୍ଚିଗଲୁ ଆଜ୍ଞା। ଗୋଟେ ମୋ ସାମ୍ନାରେ ଯୋଉ ତିଲକ ଥିଲା ସେ ଜଳିଗଲା ଆଜ୍ଞା। ମୋ ଆଖିରେ ଥିଲା ଛୋଟିଆ ଛୁଆଟେ ସାତ ଗୋଟେ ପୁଅଟେ ମୋ ପାଖରେ ସିଏ ବସିଥିଲା, ତାଙ୍କ ସ୍ୱାମୀ ବସିଥିଲେ, ସିଏ ଆଉ ବାହାରି ପାରିଲେନି ଆଜ୍ଞା। ଯାହା ହଉ ସମସ୍ତେ ସେ ତିଲକଟା ପୁରା ଜଳିଗଲା ଆଜ୍ଞା। ଯୋଉ କୁହନ୍ତୁ ଆପଣ ଅବସ୍ଥା ଆପଣ ଦେଖିଲେ ଆଖିରୁ ଦୌଡ଼ିକି ଆଜ୍ଞା ପଳେଇଲେ ଆମେ ସ୍ତ୍ରୀ ଗୋଟେ ବାହାରି ପଡ଼ିଲାନି। ମୁଁ ମୋଟା ସ୍ତ୍ରୀ ଡେଙ୍ଗା ହେଇଥିଲୁ ଗୋଟେ, ଆମେ ଦୌଡ଼ିକି ଆଜ୍ଞା 30-40 ମିଟର ପଡ଼ିଲୁ। ଗାଡି ବା ଧୂଆଁ ପୁରା ଫାଟିଲା ଦେବେ ବୋଲେ ବ୍ରଷ୍ଟ ବୋଲେ ହେଲା ଭଳିଆ ହେଲା, ନିହାତି ଉତୁ ଉତୁ ଆଜ୍ଞା ପୁରା ଚଳିଲା ପୁରା ପୁରା ଗାଡି ସହ ପୁରା ଆଜ୍ଞା ଡ୍ୟାମେଜ୍ ଗଲା। ଆମେ ଯୋଉ ପଇସା ପତ୍ର ଧାର ଧାର କରି ନେଇଥିଲୁ ମାଲ ପାଇଁ ସବୁ ଚାଲିଗଲା ଆଜ୍ଞା। ଜଗନ୍ନାଥ ପୂର୍ବରୁ ଆମେ ସମସ୍ତେ ବଞ୍ଚିଗଲୁ ଆଜ୍ଞା। ଗୋଟେ ମୋ ସାମ୍ନାରେ ଯୋଉ ତିଲକ ଥିଲା ଆଜ୍ଞା ସେ ଜଳିଗଲା ଆଜ୍ଞା। ମୋ ଆଖିରେ ଥିଲା ଛୋଟିଆ ଛୁଆଟେ ସାତ ଗୋଟେ ପୁଅଟେ ମୋ ପାଖରେ ସିଏ ବସିଥିଲା, ତାଙ୍କ ସ୍ୱାମୀ ବସିଥିଲେ, ସିଏ ଆଉ ବାହାରି ପାରିଲେନି ଆଜ୍ଞା। ଯାହା ହଉ ସମସ୍ତେ ସେ ତିଲକଟା ପୁରା ଜଳିଗଲା ଆଜ୍ଞା। ଯୋଉ କୁହନ୍ତୁ ଆପଣ ଅବସ୍ଥା ଆପଣ ଦେଖିଲେ ଆଖିରୁ ଦୌଡ଼ିକି ଆଜ୍ଞା ପଳେଇଲେ ଆମେ ସ୍ତ୍ରୀ ଗୋଟେ ବାହାରି ପଡ଼ିଲାନି। ମୁଁ ମୋଟା ସ୍ତ୍ରୀ ଡେଙ୍ଗା ହେଇଥିଲୁ ଗୋଟେ, ଆମେ ଦୌଡ଼ିକି ଆଜ୍ଞା 30-40 ମିଟର ପଡ଼ିଲୁ। ଗାଡି ବା ଧୂଆଁ ପୁରା ଫାଟିଲା ଦେବେ ବୋଲେ ବ୍ରଷ୍ଟ ବୋଲେ ହେଲା ଭଳିଆ ହେଲା, ନିହାତି ଉତୁ ଉତୁ ଆଜ୍ଞା ପୁରା ଚଳିଲା ପୁରା ପୁରା ଗାଡି ସହ ପୁରା ଆଜ୍ଞା ଡ୍ୟାମେଜ୍ ଗଲା। ଆମେ ଯୋଉ ପଇସା ପତ୍ର ଧାର ଧାର କରି ନେଇଥିଲୁ ମାଲ ପାଇଁ ସବୁ ଚାଲିଗଲା ଆଜ୍ଞା।